ପଞ୍ଚୁକରେ ପୁଣି ଆମ ଘରେ ହଉଛି ମାଛ ଭଜା। ତ ଆଜି ଥିଲା ସଣ୍ଡେ ଆଉ ପଞ୍ଚୁକର ତୃତୀୟ ଦିନ ଆଉ ମୋର ହଉଛି ଆଜି ସଫାସଫି ଦିନ। ଏତିକି ଜିନିଷ ମୋର ଆଜି ସଫାସଫି ହବାର ଅଛି ଆଉ ତା ସହିତ ଏ ବ୍ୟାଗ ଟା ବି। ଆପଣ ଭାବୁଛନ୍ତି କି ଏଡି ବକଟେ ବ୍ୟାଗ ରେ କଣଟା ଜାଗା ହଉଥିବ? ଭଲସେ ଥରେ ଦେଖି ନିଅନ୍ତୁ, ଏତିକି ଜିନିଷ ମୋ ବ୍ୟାଗ ରୁ ବାହାରିଛି। ଆଉ ମୋ ବ୍ୟାଗ ରେ ଯେତିକି ବହି ପତ୍ର ନାହିଁ, ତାଠାରୁ ଅଧିକ ଖାଇବା ଜିନିଷ ପଶିଛି। ଏଠି ସଫାସଫି କରିଦେଇକି ମୁଁ ଏକାଥରେ ଗାଧେଇ ପାଧେଇକି ପଳେଇ ଆସିଥିଲି। ମାନେ ମୋ ଜୀବନଟା ଏବେ ଏମିତି ହେଇଗଲାଣି କି ମଣ୍ଡେ ରୁ ସଟରଡେ କଲେଜ ଆଉ ସଣ୍ଡେ ଦିନ କଲେଜ ୟୁନିଫର୍ମ ସଫାସଫି। ମୋ ଜୀବନଟା କେବଳ କଲେଜ, କଲେଜ ଆଉ କଲେଜରେ ହିଁ ସୀମିତ। ଛାଡନ୍ତୁ, ଗାଧେଇ ପାଧେଇକି ମୁଁ ପଳେଇ ଆସିଥିଲି କିଚେନ କୁ। ଆଉ କିଚେନ ରେ ରୋଷେଇ କରିବା ଦାୟିତ୍ୱ ମ୍ୟାଡାମଙ୍କର ଆଉ ଖାଇବା ଦାୟିତ୍ୱଟା ମୋର। ସିଏ ଚଲେଇଥିଲେ ତାଙ୍କର ରୋଷେଇ ଆଉ ମୁଁ ଚଲେଇଥିଲି ମୋର ପାଟି ଚାଖଣା। ତାପରେ ଆମେ ଯାଇଥିଲୁ ଆମ ବାଡି ଆଡେ ଟିକେ ତେଜପତ୍ର ଆଣିବା ପାଇଁ। ତେଜପତ୍ର ନୁହଁ, ତେଜପତ୍ର, ବେଲି ଆଉ ଭୃସଙ୍ଗ ପତ୍ର ବି। ଆଉ ଆପଣ କଣ ସତରେ ଭାବୁଥିଲେ ଆମ ଘରେ ଆଜି ମାଛ ଭଜା ହେଇଛି ବୋଲି? ଆପଣଙ୍କ ଭାବନାକୁ ମାନିବାକୁ ପଡିବ। ମାଛ ଭଜା ନୁହଁ, ସେଟା ବାଇଗଣ ଭଜା। ଖାଇବାରେ ଆଜି ଆମର ହେଇଥିଲା ଖେଚୁଡି, କୋବି ଆଳୁ ତରକାରୀ, ଆହୁରି ବହୁତ ସାରା ଜିନିଷ। କହିପାରିବି, ଭିଡିଓରେ ଦେଖିଦିଅ କଣ କଣ ହେଇଥିଲା। ପରେ ମୁଁ ଡ୍ରେସ ପତ୍ର ତୋଳି ଆଣି ଭାଙ୍ଗି ଭୁଙ୍ଗିକି ରଖିଦେଇଥିଲି। ତାପରେ ଶୋଇ ଉଠିକି ମୁଁ ପଢୁଥିଲି, ତା ସହିତ ଚା ପିଉଥିଲି। ଆଜି ପାଇଁ ଏତିକି, ବାଇ।